ଦେଶ ଭାରତ ହେଉଛି ଏକ ଭାଇଚାରାର ଦେଶ, ତେଣୁକରି ଆମ ଦେଶରେ ବିଭିନ୍ନ ସମ୍ପ୍ରଦାୟର ଲୋକ ବସବାସ କରନ୍ତି। ସେଥିମଧ୍ୟରୁ ହିନ୍ଦୁ ସମ୍ପ୍ରଦାୟର ଲୋକ ଟିକେ ଅଧିକ। ହିନ୍ଦୁ ଧର୍ମ କହିଲେ କ'ଣ ହେବ, ଧୀରେ ଧୀରେ ତାହା ଲୋପ ପାଇବାକୁ ଯାଉଛି। କିଛି ଅଧର୍ମୀ ଲୋକଙ୍କ ଧର୍ମ ବ୍ୟବସାୟ ଯୋଗୁଁ ହିନ୍ଦୁମାନେ ଧନ ଲୋଭରେ ପଡ଼ି ନିଜ ଧର୍ମକୁ ଛାଡ଼ି ଅନ୍ୟ ଧର୍ମରେ ଆଶ୍ରୟ ନେଉଥିବା ଦେଖିବାକୁ ମିଳୁଛି। କିନ୍ତୁ ଏଥିମଧ୍ୟରେ କିଛି ସ୍ୱଧର୍ମୀ ଲୋକ ତାଙ୍କ ନିଜ ଧର୍ମକୁ ବଞ୍ଚିବା ପାଇଁ ଲାଗି ପଡ଼ିଛନ୍ତି। ଆଜି ନିଜର ଧର୍ମ କ'ଣ ଲୋକେ ଜାଣିପାରୁନାହାନ୍ତି, ସେଥିପାଇଁ ସ୍ୱଧର୍ମୀଙ୍କ ଭିତରୁ ଝାରସୁଗୁଡ଼ା ଜିଲ୍ଲାର କୁନୁଗୁରୁ ଓ ଲକ୍ଷପତି ଗୁରୁ ନାମକ ଦୁଇଜଣ ସନ୍ନ୍ୟାସୀ ବାଲିଶଙ୍କରା ବ୍ଲକ କିଞ୍ଜିରକେଲା ପଞ୍ଚାୟତର ଉପାଟଙ୍ଗା ଗ୍ରାମରେ ରାଧାମାଧବ ସଂକୀର୍ତ୍ତନ ଭକ୍ତମାନଙ୍କୁ ନେଇ ଏକ ରାଧାମାଧବ ମଠ ତିଆରି ନିମନ୍ତେ ଭୂମି ପୂଜନ କରିଛନ୍ତି। ଗ୍ରାମର ଅସଂଖ୍ୟ ଭକ୍ତଙ୍କ କୀର୍ତ୍ତନ କରି ବିଭୋର ହୋଇଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଶେଷରେ ସମସ୍ତେ ପ୍ରସାଦ ସେବନ କରି ନିଜ ନିଜର ଗନ୍ତବ୍ୟସ୍ଥଳକୁ ଫେରିଥିଲେ। ବାଲିଶଙ୍କରାରୁ କୁଳମଣି ପ୍ରଧାନଙ୍କ ସହ ଦୁର୍ଦୁଜନ ଗଡ଼ିଆଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ। ମୋର ନାମ ଲକ୍ଷପତି ଦାସ, ଝାରସୁଗୁଡ଼ା ଗୋପାଳଜୀ ପୀଠ ମହାମନ୍ତ୍ର ପୀଠରୁ ଶିଷ୍ୟ ଆମେ। ଗୁରୁଙ୍କର ଆଶୀର୍ବାଦ, ଶ୍ରୀ ପରମ ଗୁରୁ ଭକ୍ତବନ୍ଧୁ ଦାସ ମହାରାଜଙ୍କର ଅଶେଷ ଆଶୀର୍ବାଦ, ଶ୍ରୀ ଗୁରୁ ମହାରାଜ ଦାମୋଦର ଦାସ ମହାରାଜଙ୍କର କୃପା ଆଶୀର୍ବାଦରୁ ଆମେ ଦୁଇଜଣ ଦୁଇ ଗୁରୁ ଭାଇ ଦାମୋଦର ଦାସ ମହାରାଜଙ୍କର ଶିଷ୍ୟ, ମହାରାଜଙ୍କର ଆଶୀର୍ବାଦ କରକମରୁ ନାମ ପ୍ରଚାର ପ୍ରସାର ପାଇଁ ଆସିଛୁ। କିଞ୍ଜିରକେଲା କୁପାଟାଙ୍ଗର ଏହି ପ୍ରାଙ୍ଗଣରେ ନିତାଇ ଗୁରୁ ରାଧାମାଧବ ମଠଟେ ହେବ ବୋଲି ଆଶା କରିକିରି ରାଧାରାଣୀଙ୍କର କୃପା ନେଇକିରି ଆସିଛୁ ଜାଗାକେ। ଆମର ଏଇ ପାଞ୍ଚପାଲିର ଗ୍ରାମର ଯେତିକି ବି ଆମର ସଂକୀର୍ତ୍ତନର ସଂକୀର୍ତ୍ତନ ପ୍ରେମୀ ମା ମାଉସୀ ଭାଇ ବନ୍ଧୁ ଅଛନ୍, ସନ୍ତର କୃପାଦାନକେ ନେଇକିରି ଆଜି ଜାଗାରେ ଆମେ ସବେ ସଂଗଠିତ ହେଇଛୁଁ। ରାଧାରାଣୀଙ୍କର କୃପାରୁ ଏଇ ଜାଗାରେ ମଠଟେ ହେବା ବୋଲି ଆମେ ଆସିଛୁଁ। ଇନର ଫଣ୍ଡ ବୋଇଲେ ଏନ୍ତା କିଛି ନିନ, ଆମେ ଇନ ମାଗି ଯାଚିକିରି ଯେନ୍ଟା ବି କର୍ମୁ କର୍ମୁ, ଲୋକମାନଙ୍କର ସହାୟତା ଦରକାର, ପ୍ଲସ୍ ସରକାରଙ୍କର ବି କିଛି ଜାଗାରେ ରହୁ, ପାଞ୍ଚପାଲିର ବି ଉନ୍ନତି ହଉ, ଏତିକି କହିମି। ବୋର ରାଧଦେବ ତ୍ରିପାଠୀ, ଆମେ ଇ ଗାଁର ବାସିନ୍ଦା, ଇଞ୍ଜିରକେଲା ଆଉ ଆମର ସବୁ ଭକ୍ତ, ଆମର କୀର୍ତ୍ତନ ମଣ୍ଡଳୀ ଆଉ ଏ ଅଞ୍ଚଳର ମାଛଖଣ୍ଡ ଗାଁର ଭକ୍ତମାନେ ସବୁ ଆଜି ଇନେ ରୁଣ୍ଡ ହେଇଛୁଁ। ଆମର ଓହୋ ଭାଗ୍ୟ, ଆମର ଗାଁର ବି ଭାଗ୍ୟ ଯେ ଆଜି ଆମର ଗାଁରେ ଗୋଟେ ଆମର ଏଇ ହରେକୃଷ୍ଣ ନାମ ପ୍ରଚାର ଲାଗି ଆମର ସୁଦୂର ଝାରସୁଡ଼ାନୁ ଆସିକିରି ଗୁରୁ ଭାଇମାନେ ଇନେ ଗୋଟେ ମଠଟେ କର୍ମୁ କହିକିରି ଯେତେବେଳେ ଗୋଟେ ପ୍ରସ୍ତାବ ହେଲା, ତାଙ୍କେ କୁପାଟାଙ୍ଗର ଜଣେ ଭକ୍ତ ଆମର କନ୍ଦର୍ପ ତନ୍ତି କହିକିରି ସେ ଭାଇ ତାଙ୍କର ଖଣ୍ଡେ ଜାଗା ଇନେ ଦେଇଛନ୍, ତାଙ୍କର ଅକ୍ତିଆରରେ ଏଇ ଜାଗାଟା ଥିଲା ସେ ଭକ୍ତ, ଆଉ ଇନେ ମଠଟେ ହେବା କହିକିରି ସେ ଜମି ଦାନ କରିଛନ୍, ଆଉ ଇନେ ଗୋଟେ ମଠଟେ ହେବା କହିକିରି ଆଜି ଆମର ଗୋଟେ ଝଣ୍ଡା ପୂଜନ ହେଲା, ଆଉ ଇନେ ସମସ୍ତେ ବହୁତ ଖୁସିରେ କୀର୍ତ୍ତନ କରିକିରି ଆମର ପୂଜାପାଠ ହେଇକିରି ଆଜି ଝଣ୍ଡା ପୂଜନ ହେଇଛେ, ଆଗାମୀ ଦିନରେ ଇନେ ଭୂମି ପୂଜନ ହେଇକିରି ଇନେ ମଠ ମନ୍ଦିର ସବୁ ତିଆରି ହେବା, ଏ ଏରିଆରେ ନାମ ସଂକୀର୍ତ୍ତନକେ ମଚାବାର ଲାଗି ସେ ଗୁରୁ ଭାଇମାନେ ବି ବହୁତ ଚେଷ୍ଟା କରିଛନ୍। ଆଗରୁ ଦୁଇ ତିନି ବର୍ଷନୁ ବି ଏମାନେ ଆସିକିରି ଆମର ସାଙ୍ଗେ ସବୁ ଜଡ଼ିତ ଅଛୁଁ ଆମେ ତାଙ୍କର ସାଙ୍ଗେ, ଆଉ ସେଥିର୍ଲାଗି ଆମେ ବି ବହୁତ ଖୁସି ଅଛୁଁ, ଆଉ ଏଇଟା ହଉ କହିକିରି ସମସ୍ତେ ଆମେ ବି ସହଯୋଗ କରୁଛୁଁ, ଏଇଟା ହେଲେ ଆମକେ ବି ବହୁତ ଭଲ ଲାଗ୍ବା।